ଜୁହାର, କୋଶଲ ଖବରରେ ସ୍ୱାଗତ। ମୋହରମର ପବିତ୍ର ଦିନରେ ବରଗଡ଼ ସୁନ୍ନୀ ମୁସଲିମ ସମାଜ ଆଡ଼ୁ ବରଗଡ଼ ଗାନ୍ଧୀ ଛକରେ ସର୍ବତ ବଣ୍ଟନର କାର୍ଯ୍ୟକ୍ରମ କରାଗଲା। କାର୍ଯ୍ୟକ୍ରମରେ ସବୁ ଧର୍ମର ଲୋକଙ୍କ ସାଙ୍ଗେ ବରଗଡ଼ ବିଧାୟକ ବି ସାମିଲ ହେଲେ। ଇସଲାମରେ ମୋହରମକେ ଇସଲାମିକ ନୂଆବର୍ଷର ପହଲା ମାସ କୁହାଯାଏସି। ମୋହରମରେ ପହଲା 10 ଦିନର ବିଶେଷ ମହତ୍ତ୍ୱ ରହିଛି। ଇସଲାମର ସ୍ଥାପନା ଲାଗି ଇମାମେ ହୁସେନ ଆର୍ ତାଙ୍କର ପରିବାର ଆର୍ ସମ୍ପର୍କୀୟମାନେ ଏକାଧାରରେ କର୍ବଲାରେ ବାସ୍ତର ଲୋକ ବଲିଦାନ ଦେଇଥିଲେ। ଇ ବଲିଦାନକେ ସାରା ବିଶ୍ୱ ମୋହରମ ହିସାବରେ ପାଳନ କରସି। ଆଜ ବରଗଡ଼ ସୁନ୍ନୀ ମୁସଲିମ ସମାଜ ଆଡ଼ୁ କର୍ବଲାର ଶହୀଦମାନଙ୍କର ସ୍ମୃତିରେ ବରଗଡ଼ ଗାନ୍ଧୀ ଛକରେ ସର୍ବତ ବଣ୍ଟନର କାର୍ଯ୍ୟକ୍ରମ କରାଯାଇଥିଲା। ଇ କାର୍ଯ୍ୟକ୍ରମରେ ସବୁ ଧର୍ମର ଲୋକେ ସାମିଲ ହୋଇକରି ରାହଗୀରମାନଙ୍କୁ ସର୍ବତ ପିଇଥିଲେ। ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ ବି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ଆର୍ ସର୍ବତ ବାଣ୍ଟିଥିଲେ। ଆଜି ନିଶ୍ଚିତ ଭାବରେ ଧନ୍ୟବାଦ ଦେମି ବରଗଡ଼ର ମୁସଲିମ ସମାଜର ସବୁ କର୍ମକର୍ତ୍ତାଙ୍କୁ, ଯେ ମହରମରେ ଶହୀଦ ହୋଇଥିବାର ସମସ୍ତଙ୍କର ସ୍ମୃତି ଉଦ୍ଦେଶ୍ୟରେ ଆଜି ସବୁ ବର୍ଷ ଭଳିଆ ଜାଗାରେ ସର୍ବତ ବଣ୍ଟନ କରୁଛନ୍ ଏବଂ ତାଙ୍କର ଯେନ୍ ସ୍ମୃତି ଲାଗି ଭଳିଆ କାର୍ଯ୍ୟକ୍ରମ କରୁଛନ୍। ମୁସଲିମ ସମାଜ ବରଗଡ଼ର ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମୋର ନାଁ ହେଉଛି ଲିଙ୍ଗରାଜ। ମୁଁ ଏଇ ଅଞ୍ଚଳର ଜଣେ ରାଜନୈତିକ କର୍ମୀ ଆଉ ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତିର ଆବାହକ। ଏଇଟା ଗୋଟେ ବହୁତ ଖୁସିର କଥା ଯେ ଆମର ବରଗଡ଼ ସହରରେ ଯେନ୍ ମୁସଲମାନ ଭାଇ ବହେନମାନେ ଅଛନ୍, ସେମାନେ ଯେନ୍ ସମୟରେ ତାଙ୍କର ଧର୍ମ ରକ୍ଷା ଲାଗି ବଳିଦାନ ଦେଇଥିବାର କର୍ବଲାର ଶହୀଦମାନଙ୍କ ସ୍ମୃତିରେ ମହରମ ପାଳନ କରୁଛନ୍, ଗୋଟେ ତ୍ୟାଗ ବଳିଦାନର ପର୍ବ, ସେଇଦିନ ଆଜି ଆମର ଏଇ ଗାନ୍ଧୀ ଛକରେ ବରଗଡ଼ ସହରର ସେମାନେ ଏଇ ଜାଗାରେ ଗୋଟେ କାର୍ଯ୍ୟକ୍ରମ ରଖିଛନ୍। ଆଉ ରାସ୍ତାଘାଟରେ ଯାଉଥିବାର ଯାତ୍ରୀମାନଙ୍କୁ ସର୍ବତ ଦେଉଛନ୍, ଆଉ ବଳିଦାନ ଦେଇଥିବାର ସାଥୀମାନଙ୍କର ସ୍ମୃତିରେ ଭାରତ ଭଳିଆ ଗୋଟେ ଦେଶରେ ଯେନ୍ଟା ଗୋଟେ ଧର୍ମନିରପେକ୍ଷ ସର୍ବଧର୍ମ ସଦ୍ଭାବର ଦେଶ, ସେ ଦେଶରେ ଭାଇଚାରା ନିର୍ମାଣ କରିବାର ଲାଗି ସେମାନଙ୍କର କାର୍ଯ୍ୟକ୍ରମ ବରଗଡ଼ ସହରରେ ନିଶ୍ଚିତ ଭାବରେ ବହୁତ ଗୋଟେ ଖୁସିର ଅବସରରେ। ଆଉ ଏଇ କାର୍ଯ୍ୟକ୍ରମରେ ସାମିଲ ହୋଇକରି ମୁଇଁ ବି ନିଜେକେ ଏଇ ଭାଇଚାରାର ପର୍ବରେ ନିଜେକେ ସାମିଲ କରିଥିବାର ଲାଗି ଗର୍ବିତ। ଭବାନୀ ସାହୁ, ଆମ ଆଦମୀ ପାର୍ଟିର ଜିଲ୍ଲା ହବ। ଦେଖୁନ, ଆଜି ଗୋଟେ ପବିତ୍ର ମାନେ ମହରମ ଉପଲକ୍ଷେ ମୁଁ ସମସ୍ତଙ୍କୁ ଆମ ରାଜ୍ୟ ବରଗଡ଼ବାସୀଙ୍କୁ ଅଭିନନ୍ଦନ ଶୁଭେଚ୍ଛା ଜଣାଉଛି। ଆଉ ବରଗଡ଼ର ଏଇ ଯେନ୍ ଗାନ୍ଧୀ ଛକରେ ଆଜି ଯେନ୍ ମୁସଲିମ ଭାଇମାନେ ସମାଜ ତରଫରୁ ଯେନ୍ ସମସ୍ତଙ୍କୁ ସର୍ବତ ପିଆବାର ଯେନ୍ କାର୍ଯ୍ୟକ୍ରମଟା ଚାଲିଛି, ବହୁତ ନିଆରା କାର୍ଯ୍ୟକ୍ରମ ହେ। ଆଉ ମୁଁ ଇହାଦେ ଶୁଣବାର୍କେ ପାଇଲି, ଜାଣବାର୍କେ ପାଇଲି, ତାର ଇତିହାସଟା ଜାଣବାର୍କେ ପାଇଲି, ଯେ ଯେତେବେଳେ ଯୁଦ୍ଧ ହେଉଥିଲା ପାଣିର ଲାଗି ବହୁତ ଲୋକ ଶହୀଦ ହୋଇଯାଇଥିଲେ, ତ ସେଥିଲାଗି ଆଜିର ଦିନକେ ସେମାନେ ସମସ୍ତେ ସେଲିବ୍ରେଟ୍ କରୁଛନ୍। ସେମିତି ବି ଲୋକ ଶୋଷରେ ପାଣିର ଲାଗି ଟିକେ ଟିକେ ମରୁନ୍ ବୋଲିକିରି ଆଜି ଯେନ୍ ଗୋଟେ ବାର୍ତ୍ତାଟେ ସମାଜ ତରଫରୁ ଦିଆଯାଉଛି, ଆମେ ସେଥିଲାଗି ସମସ୍ତଙ୍କୁ ଆନ୍ତରିକତାର ସହିତ ଆଦର ଅଭିନନ୍ଦନ ପଚାରି। ମୋ ନାଁ ପବିତ୍ର ଦେହରୀ, ସମାଜସେବୀ। ଏଇଟା ଆଜି ଯେନ୍ ମହରମ ଯେନ୍ଟା ଆମର ପବିତ୍ର ଦିନ କୁହାଯାଉଛେ, ଏଥିର୍ଲାଗି ଏ ଧର୍ମ ସ୍ଥାପନା ଲାଇନ୍କେ ଆଗ୍କେ ବଢ଼ାବାର୍ ଲାଗି ଯେନ୍ ଶହୀଦମାନେକୁ ମନେ ପକେଇକରି ଆଜି ସର୍ବତ ବଣ୍ଟନ କରବାର କାର୍ଯ୍ୟକ୍ରମ ରଖାଯାଇଛେ, ଯେନ୍ଟାକି ଏଇ ଜାଗାରେ ଜାତି ଧର୍ମ କୌଣସି ଏନ୍ତା ନାଇଁନ, ଏଇଟା ଗୋଟେ ମାନବତାର ପରିଚୟ ଦେଉଛନ୍। ମୋ ନାଁ ହେଉଛି ଅକୁର ମଲ୍ଲିକ। ଆଜି ତ ବହୁତ ଖୁସିର କଥା, ପ୍ରକୃତରେ ମୁସଲିମଙ୍କର ପର୍ବ ଆଜି ହେ, ତେଣୁ ତାର ବାହାରେ ବି ହିନ୍ଦୁ ଭାଇମାନଙ୍କୁ ଡାକିକିରି ଯେନ୍ ଆଜି ପାଣି ପିଉଛନ୍, ସମ୍ମାନିତ କରୁଛନ୍, ଆଜି ତାଙ୍କର ଲାଗି ବହୁତ ବଡ଼ ଦିନଟେ। ଆଉ ଆମକୁ ବି ଖୁସି ଲାଗୁଛି ତାଙ୍କର ସାଙ୍ଗେ ସାମିଲ ହୋଇକରି ଏ କାର୍ଯ୍ୟକ୍ରମରେ ଆମେ ବି କିଛି ସେବାର ଭାଗିଦାରୀ ଅଛୁଁ, ସେଥିଲାଗି ଆମକୁ ନିଜକେ ନିଜେ ଖୁସି ଲାଗୁଛି। ମେରା ନାମ ସୁଧୀର ଆସୁଦାନୀ ହେ, ମୁଁ ବରଗଡ଼ ନିବାସୀ ହୁଁ। ପହଲେ ତ ମେରେ ତରଫସେ ସବକୋ ମହରମ କି ବହୁତ ବହୁତ ବଧାଇ। ଔର ଆଜ ଯୋ ୟହାଁ କାର୍ଯ୍ୟକ୍ରମ କିଆ ଯା ରହା ହେ ଓ ମୁସଲିମ ସମାଜ କି ତରଫସେ କିଆ ଯା ରହା ହେ, ମୁଁ ଖୁଦ ସିନ୍ଧି ସମାଜ ସେ ବିଲଙ୍ଗ କରତା ହୁଁ। ଔର ମୁଝେ ମୁସଲିମ ସମାଜ କେ ସଭି ଲୋକୋ ନେ ଆମନ୍ତ୍ରିତ କିଆ ୟହାଁ ପେ ଇତନି ଧୂପ ମେ ସରବତ ବାଟନେ କେ ଲିଏ। ଔର ୟହାଁ ହମ ରାହଗୀରଙ୍କୁ ବସ୍ କୋ ରୋକ ରୋକ କେ ବି ଜିତନେ ଗରିବ ହେଁ ସବକୋ ସରବତ ଯୋ ପିଲା ରହେ ଉସକେ ଲିଏ ମୁଁ ବହୁତ ଅପନା ଆଭାର ବ୍ୟକ୍ତ କରତା ହୁଁ ମୁସଲିମ ସମାଜ କେ ଉପର। ଔର ଆଶା କରତା ହୁଁ କି ଇଏ ଭାଇଚାରା ହମେଶା କେ ଲିଏ ଏସେ ବନା ରହେ। ମୋ ନାଁ ରବିନାରାୟଣ ଦାସ, ମୁଇଁ ଆଡ଼ଭୋକେଟ୍ ଅଛେ ଆଉ ଭାରତୀୟ ଜନତା ପାର୍ଟିର ଜିଲ୍ଲା ସାଧାରଣ ସମ୍ପାଦକ ଦାୟିତ୍ୱରେ ବର୍ତ୍ତମାନ ଅଛେ।
आज शुणवा के पाइली आमर मोहरम अवसर आमर मुसलिम भाई मैंने गांधी छक गोटे कार्यक्रम आयोजन करजन आउ आसवार लगे निमंत्रण करते से परिप्रेक्षी आज आसिक जगार सामिल है जे बहुत खुशी लगुचे आज बरगढ़ सहर आमर मुसलिम भाई मैंने समस्ते जेन विगत दिन में जेन भाईचारा सृष्टि करजन तार आज समस्ते एकाठी होकर ये महरम पर्व परिप्रेक्षी समस्ते एकाठी होकर जेन उत्साह सहित जेन पालन करुचन निश्चित भाव मुझे अभिनंदन जनामी समस्त भाई भौणी मानक मुसलिम भाई भौणी मानक। नुआ खबर मैंने पाइबा लगे आमर कुशल खबर यूट्यूब चैनल के सब्सक्राइब करूँ आर नुआ वीडियो रो नोटिफिकेशन लगे बेल बटन दबाई दून आर आमर कुशल खबर फेसबुक पेज के लाइक और शेयर करवा।